নমস্কার দিনের কিছু গুরুত্বপূর্ণ খবরটি বাত্যা আশঙ্কা সৃষ্টি হল লঘুচাপ ক্ষেত্র অন্টা মধ্যে নেব অবপাত্র রূপ আস্ত দশ তারিখে স্থলভাগ ছুঁপার সম্ভাব্য বাত্যা মুকাবিলা প্রস্তুত রাজ্য সরকার বাত্যার পরবর্তী মুকাবিলা করা সজাগ শক্তি বিভাগ चेलिक डा बुढी घटना मिलाखोज व्यक्तिको मृतदेह वृद्धि दिल्ली विधायक दरमा अनुमोदन कले केन्द्र सरकार विभिन्न भत्ता मिस नजार घटा दीर्घदिन अपेक्षा र अन्त खोलिला विश्व प्रसिद्ध केदारनाथ को द्वार दैनिक बार हजार श्रद्धालु दर्शन गरेको अनुमति बर्तमान देखा सम्पूर्ण खबर ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଆସନ୍ତା ଅଠଚାଳିଶ ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହା ସହ ପରବର୍ତ୍ତୀ ଅଠଚାଳିଶ ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଅବପାତ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଆଇଏମ୍ଡି ବାତ୍ୟାର ଗତିପଥ ଉପରେ ନଜର ରଖିଛି ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି ଆସନ୍ତା ଅଠଚାଳିଶ ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହେବ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ସାତ ତାରିଖରେ ଅବପାତ ଏବଂ ଆଠ ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି ଆଠ ତାରିଖରେ ବାତ୍ୟାର ରୂପ ନେଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ଦଶ ତାରିଖରେ ଛୁଇଁବାର ଆଶଙ୍କା ରହିଛି ତେବେ ଏଯାବତ୍ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ ବାତ୍ୟା ସମୟରେ ଏବଂ ବାତ୍ୟାର ପରବର୍ତ୍ତୀ ମୁକାବିଲା ନେଇ ଶକ୍ତି ବିଭାଗ ପ୍ରସ୍ତୁତ ରହିଛି ବାତ୍ୟା ପରେ ବିଦ୍ୟୁତ୍ ସଞ୍ଚାଳନ ବନ୍ଦ ହୋଇଯାଇଥିବା ଅଞ୍ଚଳଗୁଡ଼ିକରେ କିପରି ଶୀଘ୍ର ମରାମତି ହୋଇ ବିଦ୍ୟୁତ୍ ଯୋଗାଇ ଦିଆଯିବ ତାକୁ ନେଇ ସଜାଗ ରହିଛି ଶକ୍ତି ବିଭାଗ ଓପିଟିସିଏଲ୍ ଓ ଅନ୍ୟ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା ପ୍ରସ୍ତୁତ ଅଛନ୍ତି ମନିଟର ମେକାନିଜମ୍ ଆରମ୍ଭ ହୋଇଛି ପର୍ଯ୍ୟାପ୍ତ ପରିମାଣର ମେଟେରିଆଲ୍ ଅଛି କର୍ମଚାରୀଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ସଚିବ रघुनाथपूर रहंग प्राणी धन निरीक्षक राउत को संपत्ति देखी ताजुब हो जैची रेड करुवा भिजलान्स टीम जगन्नाथ राउत को अटक रखी चालू अधिक खोळताळ कर सात कोटी को एकोश लक्ष संपत्ति

दिल्ली विधायकों दरमा वृद्धि को, को केंद्र सरकार मंजूर देखते विभिन्न भत्ता को मिशा विधायक मानसिक चौवन हजार टाँचा दरमा पाता बेले केन्द्र सरकार का मंजूरी पर दिल्ली विधायकों दरमा नब्बे हजार एबे को वृद्धि पा एवं विभिन्न भत्ता को बाद विधायक को मूल दरमा बार हजार टा रही बेले यह वृद्धि तीरस हजार टाँह केन्द्र ग्रीन सिग्नाल विभिन्न भत्ता को मिशा दिल्लीर विधायकों दरमा नब्बे हजार टं लेखाएं ମିଳିବ ଦିଲ୍ଲୀ ବିଧାନସଭାର ପରବର୍ତ୍ତୀ ଅଧିବେଶନରେ ଦରମା ବୃଦ୍ଧି ସଂକ୍ରାନ୍ତ ବିଲ୍ ଆସିବ ଏହା ପରେ ଏହାକୁ ବିଧିବଦ୍ଧ ଭାବେ ଲାଗୁ କରାଯିବ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦୁଇହଜାର ପନ୍ଦର ମସିହାରେ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଏକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଥିଲା ତେବେ ସେତେବେଳେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳି ନଥିଲା ଏବେ ପୁଣି ପଠାଯାଇଥିବା ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଖୋଲିଛି ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଦ୍ୱାର ଆଜି ସକାଳ ଛଅଟା ପଚିଶରେ ମନ୍ଦିରର ଦ୍ୱାର ଫିଟାଯାଇଛି ପ୍ରଥମେ ସକାଳୁ ସକାଳୁ କେଦାରନାଥର ପୂଜାରୀଙ୍କୁ ଥାଟପାଟରେ ମନ୍ଦିରକୁ ଅଣାଯାଇଥିଲା ଏହାପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା ଓ କିଛି ସମୟ ପରେ ଦ୍ୱାର ଖୋଲାଯାଇଥିଲା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ବାବାଙ୍କୁ ଦର୍ଶନ କରିଛନ୍ତି ଦୈନିକ ବାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଅନୁମତି ରହିଛି

সে ভারতের কবল চারি দশমিক মিলিয়ন লোক রয়েছেন যে তথ্যক চ্যালেঞ্জ করুচিত ভারত গঞ্জাম জেলার হিঞ্জি কাটু নির্বাচন মন্ডলী বরমুন্ডুী হাইস্কুলের পুষ্পা গীত ড্যান্স ভাইরা ভিডিও ঘটনায় নিলম্বিত হলে স্কুল প্রধান শিক্ষয়িত্রী ભીડીઓ ભાઈ ઘટણા પર સ્કૂલ પ્રધાન શિક્ષયત્રી કારણ દર્શાવ નોટિસ જારી કરી કરીએ જિલ્લા શિક્ષા અધિકારી પરે સે તાંકો નિલંબન કરી છંતી હાઈ સ્કૂલ હાઈસ્કુલ ગત એપ્રિલ 25 તારીખે ઝીપીલા મોબાઈલ રૂ સ્માર્ટ ટીવી કુ કનેક્ટ કરી પુષ્પા ઓ ગુઆ ઘીઓ ગીતર જબરદસ્ત ડાન્સ કરી થિલે જે સોશિયલ મીડિયા રે બેસ સોસીલ હોઈ થિલા ભાઈ જઈ કાર્યુષાન ગ્રહણ કરી છંતી જિલ્લા શિક્ષા અધિકારી